Jay Shri Jagannath friends, welcome to our Odia study channel. ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଜିନିଷ ଶିଖିବା, ଯାହାର ନାଁ ହେଲା ୟ ଫଳା। କ'ଣ ଶିଖିବା ସାଙ୍ଗମାନେ? ୟ ଫଳା ହେଲା ତ ଏମିତିଆ। ହଁ, ୟ ଫଳା ହେଲା ଏମିତିଆ। ଆମେ ଏମିତିକା ୟ ଫଳା ଦେଇକି ଶିଖିବା। ହେଲା ଏଇ ଗୋଟା ୟ ଫଳା। ତ ଆମେ କେମିତି ଲେଖିବା ନା, କ ଯୁକ୍ତ ୟ ସମାନ କ୍ୟ। କ ଯୁକ୍ତ ୟ ସମାନ କ୍ୟ। ହଁ, ତ ଆମେ ଲେଖିବା ନେକ୍ସଟ, ଖ ଯୁକ୍ତ ୟ ସମାନ କ୍ଷ। ଦେଖ, ଯେଉଁ ୟ ଫଳାଟା ମୁଁ ଏଠି ଦେଖେଇଲି, ୟ ଜାଗାରେ ଆମେ ଏମିତି ଫୋର୍ ଭଳିଆ ଲେଖିବା। ୟ ଫଳା ଏଇଟା ଫୋର୍ ଭଳିଆ। ଏଇଟା ସବୁବେଳେ ମନେ ରଖିବ କି ଯେଉଁ ଆମେ କ୍ଷ, ସ୍ୟ, ୟ, ୟ ଯେଉଁ ଲାଷ୍ଟରେ ଆମର ଉଚ୍ଚାରଣ ଶବ୍ଦରେ ଆସୁଛି, ତ ସେଇ ଜିନିଷରେ ଆମେ ୟ ଜାଗାରେ ଆମେ ଏଇ ଯେଉଁ ଫୋର୍ ମୁଁ ଲେଖିଛି ନା ୟ ଫଳା, ତ ଆମେ ୟାକୁ ହିଁ ବ୍ୟବହାର କରିବା। ତ ସେଇଟା କ୍ୟ ହେଇଯିବ। ହଁ, କ୍ୟ, କ୍ଷ, ଜ୍ଞ, ସ୍ୟ, ର, ଯେଉଁ ମାନେ ଯାହା ବି ଆପଣମାନେ ଯେଉଁ ଲେଖିବେ ୟ ଫଳା ୟୁଜ୍ କରିକି, ତ ଏଇ ଚାରି ଭଳିଆ ୟୁଜ୍ କରିକି ଲେଖିବେ, ଫୋର୍ ଭଳିଆ। ହଁ, ତ ଆପଣ ଜଲ୍ଦି ୟ ଫଳା ଶିଖିବେ। ଚାଲନ୍ତୁ, ଆମେ ଏବେ ଶବ୍ଦ ଗଠନ ବି କରିବା। ହଁ, ଏମିତି ବି ଲେଖିପାରିବା କି ଆମେ ଜ୍ଞ, ହଁ, ଘ୍ୟ, ଚରେ ୟ ଫଳା ଚ, ଛରେ ୟ ଫଳା ଛ, ବର୍ଗେ ଜରେ ୟ ଫଳା ଜ୍ୟ, ଝରେ ୟ ଫଳା ଝ, ଟରେ ୟ ଫଳା ଟ୍ୟ, ଠରେ ୟ ଫଳା ଠ୍ୟ, ଡରେ ୟ ଫଳା ଡ୍ୟ, ଢରେ ୟ ଫଳା ଢ୍ୟ, ଣରେ ୟ ଫଳା ଣ୍ୟ, ତରେ ୟ ଫଳା ତ୍ୟ, ଥରେ ୟ ଫଳା ଥ୍ୟ, ଦରେ ୟ ଫଳା ଦ୍ୟ, ଧରେ ୟ ଫଳା ଧ୍ୟ, ନରେ ୟ ଫଳା ନ୍ୟ, ପରେ ୟ ଫଳା ପ୍ୟ, ଫରେ ୟ ଫଳା ଫ୍ୟ, ବରେ ୟ ଫଳା ବ୍ୟ, ଭରେ ୟ ଫଳା ଭ୍ୟ, ମରେ ୟ ଫଳା ମ୍ୟ, ଅନ୍ତସ୍ଥ ଜରେ ୟ ଫଳା ଜ୍ୟ, ହଁ, ରରେ ୟ ଫଳା ର୍ୟ, ଳରେ ୟ ଫଳା ଳ୍ୟ। ତାପରେ କ'ଣ ଆମର ବରେ ୟ ଫଳା ବ ବା ୱ। ହଁ, ଏଠି ଲେଖା ହବ। ତ ବରେ ୟ ଫଳା ବ୍ୟ, ତାଲବେଶରେ ୟ ଫଳା ସ୍ୟ, ମୂର୍ଦ୍ଧନ୍ୟରେ ୟ ଫଳା ସ୍ୟ, ଦନ୍ତେଶରେ ୟ ଫଳା ସ୍ୟ, ହରେ ୟ ଫଳା ହ୍ୟ, କ୍ଷରେ ୟ ଫଳା କ୍ଷ, ୟରେ ୟ ଫଳା ୟ। ଏଇଟା ତ ଲେଖା ହେବନି। ହଁ, ଲରେ ୟ ଫଳା ଲେଟା କିଛି ଆସୁନି ଶବ୍ଦ ଏରେ, ତ ସେଇଟା ଲେଖା ହେବନି। ହେଲା, ଆମେ ଦେଖନ୍ତୁ ଏବେ ଶବ୍ଦ ଗଠନ କରିବା ନା, କେମିତି ଆମେ ଶବ୍ଦ ଗଠନ କରିବା। ଆମେ ଯଦି ଲେଖିବା ବାକ୍ୟ, ଏଠି ମୁଁ ଲେଖିଛି କ୍ୟ, କ୍ୟ, ତ ଏଇଟାକୁ ଆମେ ଲଗେଇକି କରିବା ବାକ୍ୟ। ତ ବରେ ଆକାର ବା, କରେ ୟ ଫଳା କ୍ୟ, ବାକ୍ୟ। ଆମେ ଲେଖିବା ଖାଦ୍ୟ। ଖାଦ୍ୟ, ଖରେ ଆକାର ଖା, ଦରେ ୟ ଫଳା ଦ୍ୟ। ହଁ, ଖାଦ୍ୟ। ଆମେ ଲେଖିବା ବିଦ୍ୟା। ବରେ ହର୍ଷଇକାର ବି, ଦରେ ୟ ଫଳା। ହଁ, ଏଇଟା ଦେଖ, ୟ ଫଳା ଆମେ ଦେଲେ ହେଲା ଦ୍ୟ, ବିଦ୍ୟ। ଯଦି ଆମେ ଏଠି ଆକାର ବି ତା ସାଙ୍ଗରେ ଲଗେଇ ଦେଉଛେ, ତାହେଲେ ଏଇଟା ହେବ ବିଦ୍ୟା, ନହେଲେ ଏଇଟା ବିଦ୍ୟ ହିଁ ରହିବ। ଏଇଟା ସବୁବେଳେ ମନେ ରଖିବ କି ୟ ଫଳା ସାଙ୍ଗରେ ଆମେ ଯଦି ଆକାର ଲଗେଇ ଦେବା, ତାହେଲେ ଏଇଟା ବିଦ୍ୟା। ଆ ମାନେ ମୁହଁରେ ସବୁବେଳେ ଶୁଭାଯିବ ଯେଉଁ ଉଚ୍ଚାରଣରେ ଆ, ଲାଷ୍ଟରେ ଆ ସାଉଣ୍ଡ ଆସିବ, ବିଦ୍ୟା। ଆଉ ଯଦି ଆମେ ଖାଲି ୟ ଫଳା ଲଗାଉଛୁ, ତାହେଲେ ଆସିବ କ'ଣ? ବିଦ୍ୟ, ବାକ୍ୟ, ଖାଦ୍ୟ, ଯେମିତି ଇଏ ହେଇଛି। ଯଦି ଆମେ ଏଠି ଆକାର ଲଗେଇଥାନ୍ତୁ, ତାହେଲେ ଖାଦ୍ୟା, କ୍ୟରେ ଲଗେଇଥାନ୍ତୁ ଆକାର, ତାହେଲେ ହେଇଥାନ୍ତା ବାକ୍ୟ। ହେଲା, ଏ ଜିନିଷଟା ସବୁବେଳେ ଟିକେ ମନେ ରଖିବ। ହଁ, ତ ଆମେ ଲେଖିବା ଶଯ୍ୟା। ସ ଜରେ ୟ ଫଳା ଆଉ ଆକାର, ଏଭଳିଆ ବିଦ୍ୟା ଭଳିଆ। ଆମେ ଖାଲି ଲେଖିଥାନ୍ତେ ୟ ଫଳା, ତ ୟ ଫଳାରେ କ'ଣ ହେଇଥାନ୍ତା? ସଜ୍ୟ। ତ ଆମେ ଆକାର ଦେଇଦେଲେ ତ ଶଯ୍ୟା ହେଇଗଲା। ହଁ, ତ ଆଉ ଗୋଟେ ଜିନିଷ ଦେଖ, ମୁଁ ଏଠି ଲେଖୁଛି। ହଁ, ମୃତ୍ୟୁ। ମରେ ରୁକାର ତ ତାପରେ ତରେ କ'ଣ? ମୃତ୍ୟୁ, ହର୍ଷଉକାର ଆଉ ୟ ଫଳା ହେଲା। ତ ହେଲା ମୃତ୍ୟୁ। ତ୍ୟୁ, ହର୍ଷଉକାର ବି ଦେଇଛି, ୟ ଫଳା ବି ଦେଇଛି, ତ ହେଲା ତ୍ୟୁ, ମୃତ୍ୟୁ। ହଁ, ପ୍ରୋନାଉନ୍ସିଏସନ୍ ଯେଉଁ ଉଚ୍ଚାରଣ, ତାକୁ ଟିକେ ଭଲରେ କରିବ। ବୈଦ୍ୟ, ଦେଖ, ବରେ ଐକାର ଦୁଇଟା ଦେଲି, ଏଠି ଐକାର ହେଲା। ଯଦି ଏଠି ଆକାର ବି ଲଗେଇ ଦେଇଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ଏଇଟା, ଏଇଟାକୁ ଆଉ ଏଇଟାକୁ ଦୁଇଟା ଲଗେଇ ଦେଇଥାନ୍ତି, ଇକାର ଆଉ ଆକାର, ତ ମୁଁ କହିଥିଲି ଏଇଟା ଓକାର ହେଇଯିବ ବୋଲିକି। ହଁ, ତ ଆମେ ଏଠି ଦୁଇଟା ଲଗେଇଲେ ହେଲା ବଇ। ହଁ, କ'ଣ ହେଲା? ବୈଦ୍ୟ, ଦରେ ୟ ଫଳା, ବୈଦ୍ୟ। ଆମେ ଲେଖିବା ଏଠି ଆଳସ୍ୟ। ତ ଆଳସ୍ୟ, ଆଲ, ଆଳସ୍ୟ, ଦନ୍ତେଶରେ ୟ ଫଳା, ଆଳସ୍ୟ। ହଁ, ଆମେ ଲେଖିବା ଏଠି ସାହାଯ୍ୟ, ଦନ୍ତେଶରେ ଆକାର, ହରେ ଆକାର, ଜ୍ୟ ଫଳା, ସାହାଯ୍ୟ ହେଲା। ଆମେ ଲେଖିବା ସାମାନ୍ୟ, ଦନ୍ତେଶରେ ଆକାର, ମରେ ଆକାର, ନରେ ୟ ଫଳା, ସାମାନ୍ୟ। ହଁ, ଲେଖିବା ସୌଭାଗ୍ୟ, ଦନ୍ତେଶରେ କ'ଣ ଦେବା ଆମେ? ଔକାର। ହଁ, ସୌ ଭା ଗରେ କ'ଣ? ୟ ଫଳା, ସୌଭାଗ୍ୟ ହେଲା। ଦେଖ, ଏମିତି ସୌଭାଗ୍ୟ, ଗରେ ୟ ଫଳା। ହଁ, ତ ଆମେ ଲେଖିବା ବ୍ୟବସାୟ। ତ କେମିତି ଲେଖିବା ନା ବରେ ୟ, ୟ ଫଳା, ବ୍ୟ, ବ, ଦନ୍ତେଶରେ ଆକାର, ୟ, ବ୍ୟବସାୟ। ଆମେ ଲେଖିବା ମିଥ୍ୟାବାଦୀ। କ'ଣ ଲେଖିବା? ମରେ ହର୍ଷିକାର ମି, ଥରେ ୟ ଫଳା ଆକାର, ମିଥ୍ୟା, ବରେ ଆକାର ବା, ଦରେ ଦୀର୍ଘଇକାର, ମିଥ୍ୟାବାଦୀ। ଏମିତି ନେଇକି ଆମେ ଆହୁରି ବି ଶବ୍ଦ ଗଠନ କରିପାରିବା। ଆପଣମାନେ ଆହୁରି ଏମିତି ଶବ୍ଦ, ଯେମିତି ନିତ୍ୟ, ମୂଲ୍ୟ, ହଁ, ଆଉ ଆମର ନ୍ୟାୟ, ଏମିତି ଆହୁରି ବି ବହୁତ କିଛି ଶବ୍ଦ ଆମେ ଗଠନ କରିପାରିବା ନେଇକି। ମୁଁ ଆଉ ଦୁଇ ତିନିଟା ଲେଖିକି ଦେଖି ଦେଉଛି, ଦେଖ। ହଁ, ତ ଯେମିତି ଆମେ ଲେଖିବା କି ନିତ୍ୟ, ନରେ ହସିକାର, ତରେ ୟ ଫଳା, ନିତ୍ୟ। ଆମେ ଲେଖିବା ମୂଲ୍ୟ, ମରେ ଦୀର୍ଘଉକାର, ମୁ ଲରେ ୟ, ୟ ଫଳା, ମୂଲ୍ୟ। ହଁ, ଆମେ ଲେଖିବା ଭୃତ୍ୟ, ଭରେ ରୁ, ରୁକାର, ତରେ ୟ ଫଳା। ହଁ, ଭୃତ୍ୟ। ତ ଏମିତି ଆମେ ଆହୁରି ବି ଶବ୍ଦ ଗଠନ କରିପାରିବା। ତ ଆମେ ଏହାର ଗୀତ ବି ଆମେ ମୁଁ ବୋଲିକି ଶୁଣାଉଛି। ହଁ, ଏଇ ଯେଉଁ ୟ ଫଳାର: ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ, ବିଦ୍ୟା ଅଟଇ ମହାଧନ, ଆଳସ୍ୟ ଦୁଃଖର କାରଣ। ଏଇ ଜିନିଷଟା ସବୁବେଳେ ମନେ ରଖିବ ପିଲାମାନେ, ଏଇ ଗୀତକୁ ବି ମନେ ରଖିବ। ମୁଁ ଆଉ ଥରେ ବୋଲିକି ଶୁଣେଇ ଦେଉଛି: ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ, ବିଦ୍ୟା ଅଟଇ ମହାଧନ, ଆଳସ୍ୟ ଦୁଃଖର କାରଣ। ହେଲା। ତ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ର ଫଳା। ର ଫଳା କ'ଣ ବୋଲି ଆମେ ଜାଣିବା। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।